ଓଡ଼ିଶାର 20 ମାର୍ଚ୍ଚ 2025, ଗୁରୁବାର ର ମୁଖ୍ୟ ଖବରଗୁଡ଼ିକ ଉପରେ ଆଧାର କରି ଏକ ସଂକ୍ଷିପ୍ତ ସମାଚାର ରିପୋର୍ଟ ତିଆରି କରିପାରିବି। ଏହା କିଛି ଏପରି ଦେଖାଯିବ। ଓଡ଼ିଶାର ଶୀର୍ଷ ଖବର, 20 ମାର୍ଚ୍ଚ 2025। ପ୍ରକୃତି ଜନିତ ବିପଦ, ଓଡ଼ିଶାରେ 23 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ଜାରି ରହିବାର ଆଶଙ୍କା, କୃଷି କ୍ଷତିଗ୍ରସ୍ତ। ଧାର୍ମିକ ଯାତ୍ରା, ଅଭିନେତ୍ରୀ ଭାଗ୍ୟଶ୍ରୀ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କଲେ, ଭକ୍ତମାନେ ଉତ୍ସାହିତ। ଅପରାଧ ଘଟଣା, ଭୁବନେଶ୍ୱରରେ ଜଣେ ମହିଳାକୁ 150 ଟଙ୍କା ଋଣ ନେଇ ଆକ୍ରମଣ, ଅବସ୍ଥା ଗମ୍ଭୀର। ଦୁଃଖଦ ଘଟଣା, ଜଗତସିଂହପୁରରେ ଏକ ବସ୍ ଦୁର୍ଘଟଣାରେ 42 ବର୍ଷୀୟ ବ୍ୟକ୍ତିଙ୍କ ମୃତ୍ୟୁ। ନ୍ୟାୟ ବ୍ୟବସ୍ଥା, ଓଡ଼ିଶାରେ ଭିଜିଲାନ୍ସ ଅଧିକାରୀଙ୍କ ହାତରେ ଏକ ଆକାଉଣ୍ଟାଣ୍ଟ 1 ଟଙ୍କା 93 ପଇସା ଲକ୍ଷ ଘୁଷ ନେଇ ଗିରଫ। ସ୍ୱାସ୍ଥ୍ୟ ଏବଂ ଜନସାଧାରଣ, ବାଲେଶ୍ୱର ଏମ୍ସ ସ୍ୟାଟେଲାଇଟ ସେଣ୍ଟର ଅଧୁରା ଥିବାରୁ ଲୋକମାନେ ଅସନ୍ତୋଷ। ରାଜନୈତିକ ଉନ୍ନତି, ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଘଟଣା, ନେତାମାନେ ନିଜ ଅବସ୍ଥାନ ସ୍ପଷ୍ଟ କଲେ। ଆଞ୍ଚଳିକ ସମସ୍ୟା, ବାରବାଟୀ ଷ୍ଟାଡିୟମରେ ଯାନ୍ତ୍ରିକ ତ୍ରୁଟି ହେବାରୁ ଦର୍ଶକମାନେ ଦୁଃଖିତ। ବ୍ୟାପାର ଏବଂ ଅର୍ଥନୀତି, ଓଡ଼ିଶାର ଆଞ୍ଚଳିକ ବଜାରରେ ମୂଲ୍ୟସ୍ଫୀତି ଜାରି। ବୈଜ୍ଞାନିକ ଉନ୍ନତି, ଏକ ନୂଆ ଚିକିତ୍ସା ଉଦ୍ୟମ ଆରମ୍ଭ, ମୁଖ୍ୟମନ୍ତ୍ରୀ ଅନୁମୋଦନ କଲେ। ଏହି ମୁଖ୍ୟ ଖବରଗୁଡ଼ିକ ଦୃଷ୍ଟିରେ ରଖି ଓଡ଼ିଶାର ବର୍ତ୍ତମାନ ସ୍ଥିତିର ବିସ୍ତୃତ ବ୍ୟାଖ୍ୟା ମିଳୁଥିବାରୁ ଦେଶବାସୀ ଅପେକ୍ଷା କରିପାରନ୍ତି ଯେ ତୁରନ୍ତ ଉପାୟ ଗ୍ରହଣ ହେବ।